ସେମାନଙ୍କୁ ଦରମା ଦିଆଯାଉଛି। ଦେଖନ୍ତୁ ସର୍ବପ୍ରଥମେ ସେ ତ ଭାଇ ସାନା ଯାହା କହୁଥିଲେ ଯଦି ସେଇଟା ସତ୍ୟ ହେଇଥାଏ, ବିସ୍ଫୋରକ ତଥ୍ୟ ସେ ଦେଲେ, ସେ ତଥ୍ୟ ତ ଓଡ଼ିଶାବାସୀ ବି ଜାଣିନଥିବେ, ଆମେ ବି ଜାଣିନଥିଲୁ। ଆଉ ଗୋଟେ ସର୍ବପ୍ରଥମେ ମୁଁ କହୁଛି, ମାନେ ଗୋଟେ ଛୋଟ କଥା, ଗୋଟେ ଗୁରୁ ଦିବସ ଆମେ ପାଳୁଛୁ। ଆମେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲୁ ସବୁ, ତେଣୁ ସରକାରୀ ସ୍କୁଲରେ ପାଠ ପଢ଼ିକି ମଣିଷ ଆଜି ବି ଓଡ଼ିଶାର ଯେତେ IAS ଅଫିସର ଦେଖନ୍ତୁ, ରାଜନେତା ଦେଖନ୍ତୁ, ବ୍ୟବସାୟ ଦେଖନ୍ତୁ, ସବୁ ସରକାରୀ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ପଢ଼ୁଛୁ। ଏମିତି ନୁହଁ ଯେ ସରକାରୀ ସ୍କୁଲର ଇଏରେ ପ୍ରାଇଭେଟ୍ ସ୍କୁଲରେ ବି ପଢ଼ୁଛୁ, ତେଣୁ ପଢ଼ିକି କ'ଣ ମଣିଷ ହେଲୁନି କି? ତେଣୁ ବର୍ତ୍ତମାନ ଯେଉଁ ସରକାରଙ୍କର କଥା କାମ ଅଲଗା ହେଉଛି। ଗୋଟେ ଛୋଟ କଥା ଥିଲା, ଗୁରୁ ଦିବସ ଆମେ ପାଳନ କରୁଛୁ, ଗୁରୁମାନଙ୍କୁ ଆମେ ପୂଜା କରୁ, ଗୁରୁଙ୍କୁ ଆମେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର ଆମକୁ ଦିଆଯାଉ, ଗୁରୁଙ୍କୁ ଆମେ ଦର୍ଜାଟା ସର୍ବୋପରି ଦିଆଯାଉ। ଆମେ ବି ଦେଉଥିଲୁ, ସମସ୍ତେ ବି ଦେଇଛନ୍ତି, ଯିଏ ବି ଅଛନ୍ତି ଦେବେ ଗୁରୁଙ୍କୁ। ଯେଉଁଠି ଗୁରୁଙ୍କୁ ଆଦର ନାହିଁ, ଗୁରୁ ଶିକ୍ଷକ ଗୋଟେ ଏମିତି ବ୍ୟକ୍ତିତ୍ୱ ଯିଏକି ଛୋଟ ପିଲାକୁ ତିଆରି କରେ। ଆଜି ନେସନ ବିଲ୍ଡିଂରେ ସବୁଠୁ ବଡ଼ ଅବଦାନ ଯଦି ଥାଏ ଶିକ୍ଷକଙ୍କର ଥାଏ, କାରଣ ସେମାନେ ତିଆରି କରନ୍ତି, ମଣିଷ ତିଆରି କାରଖାନା, କଞ୍ଚା ମାଟିକୁ ଆପଣ ଯେଉଁ ରୂପ ଦେବେ, ଯେମିତି କୁଭାକାର ସେମିତି ଛୋଟ ପିଲାକୁ ଆପଣ ଯେଉଁ ରୂପ ଦେବେ ସେ ସେଇ ଜୀବନରେ ଯିବ। ତେଣୁ ବର୍ତ୍ତମାନ ଦୁର୍ଭାଗ୍ୟଜନକ ବିଷୟ, ଯେଉଁଠି ଶିକ୍ଷକଙ୍କୁ ସାଙ୍ଗେ ଛଳନା ହେଉଛି, ଶିକ୍ଷକଙ୍କୁ ଏଭଳି ଭାବେ ପଚରା ଦିଆହେଉଛି, ଆଉ ସେଠି ଶିକ୍ଷକ କିଭଳି ପ୍ରକାରରେ ମଣିଷ ଗଢ଼ିବେ? ମଣିଷ ତିଆରି କାରଖାନାର ତାଙ୍କୁ କୁହାଯାଏ, ଆମେ ମାନେ ମାଲିକ ତାଙ୍କୁ କହିବ, ତାଙ୍କୁ ସେ ପ୍ରଶିକ୍ଷକ ଯୋଗ୍ୟତା ହାସଲ କରିଛନ୍ତି, ସରକାର ଯେଉଁ ମାନଦଣ୍ଡ ବା ମାପଦଣ୍ଡ କରିଛନ୍ତି ସେ ଯୋଗ୍ୟତା ହାସଲ କରିକି ବେକାର ଅଛନ୍ତି। ହାସଲ କରିବା ସତ୍ତ୍ୱେ ସରକାର ଗୋଟେ ତଥ୍ୟ ଦେଉଛନ୍ତି, କେନ୍ଦ୍ର ସରକାରଙ୍କ ଗୋଟେ ତଥ୍ୟ, ଗୋଟେ ସରକାର ବିଧାନସଭାରେ ଦେଉଛନ୍ତି, ଗୋଟେ ତଥ୍ୟ ଏମାନେ ବାହାର କରୁଛନ୍ତି ଯେ ଶିକ୍ଷକମାନେ ଯେଉଁ ଆନ୍ଦୋଳନ ସେ ରାଜ୍ୟ ସରକାରଙ୍କ ତଥ୍ୟ ଯଦି, ତେଣୁ କେଉଁ କଥାରେ କାହାର ତାଳମେଳ ରହୁନି। ଯଦି ପ୍ରବଞ୍ଚନା ଶିକ୍ଷକଙ୍କ ସାଙ୍ଗେ ହେବ, ଯିଏ ଦେଶକୁ ତିଆରି କରିବ, ରାଜ୍ୟରେ ଯଦି ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିବା, ଯଦି କ୍ୟାରେକ୍ଟର ବିଲ୍ଡିଂରେ ଯେଉଁମାନଙ୍କ ଅବଦାନ ଅଛି, ଯିଏ ବି ହେଉ, ସେ ଶିକ୍ଷା ବ୍ୟବସ୍ଥା ଉପରେ ଆମେ ଆଲୋଚନା କରିବା।